ଯେଉଁ ଘଟଣାଟି ନିଟ୍ର କୋଶ୍ଚିନ୍ ଲିକ୍ ଘଟଣା ସାମ୍ନାକୁ ଆସିଛି ଘଟଣା ଆସିବା ସାମ୍ନାକୁ ଆସିବା ପରେ କେନ୍ଦ୍ର ସରକାର ଯେତେ ପଦକ୍ଷେପ ନିଆଯିବା କଥା ନେଇଛନ୍ତି ଘଟଣାର ସିବିଆଇ ତଦନ୍ତ ଦିଆଯାଇଛି ଗିରଫଦାରୀ ମଧ୍ୟ ହୋଇସାରିଲାଣି ବିଭାଗୀୟ ମନ୍ତ୍ରୀ ଗଣମାଧ୍ୟମ ସାମ୍ନାରେ ପୂରା ପ୍ରସଙ୍ଗରେ ମତ ରଖିସାରିଛନ୍ତି ଏପରିକି ଦେଶର ରାଷ୍ଟ୍ରପତି ମଧ୍ୟ ସଂସଦରେ ଏ ନେଇ ଉଦ୍ବେଗ ପ୍ରକାଶ କରିବା ସହିତ ଏ ସମସ୍ୟା ଆଉ କେମିତି ଆଗକୁ ନହେବ ପ୍ରସଙ୍ଗରେ ମତ ରଖିଛନ୍ତି ଏବଂ ଏଇଟା ଗୋଟିଏ ରାଜନୈତିକ ପ୍ରସଙ୍ଗ ନୁହେଁ କିନ୍ତୁ ବିଜୁ ଜନତା ଦଳ ଯେଉଁଭଳି ଭାବରେ ସସ୍ମିତ ପାତ୍ର ଗତକାଲି ରାଜ୍ୟସଭାରେ ତାଙ୍କର ଦଳର ବିକ୍ଷୋଭ କଲେ ଏବଂ ଟ୍ୱିଟ୍ କଲେ ଏ ଦୁଇଟା କଥା ଏଥିରୁ ସାମ୍ନାକୁ ଆସୁଛି ଗୋଟିଏ କଥା ହେଲା ଯେ ଯେତେବେଳେ ବିଜୁ ଜନତା ଦଳ ଓଡ଼ିଶାରେ ଲମ୍ବା ସମୟ ପାଇଁ ସରକାରରେ ଥିଲା ଏବଂ ଓଡ଼ିଶାରେ ରୁଟିନ୍ଲି ପ୍ରତିବର୍ଷ ଯେତେ ସରକାରୀ ଚାକିରି ବାହାରୁଥିଲା ମାଟ୍ରିକ୍ ଏକ୍ଜାମ ହେଉ ପ୍ଲସ୍ ଟୁ ଏକ୍ଜାମ ହେଉ सबुत क्वेश्चन पत्र लिक होता से दुईहजार चौदे ओटीटी क्वेश्चन पेपर लिक है किषाना निगला ना दुईजार पंदर पुलिस रिक्रुटमेंट क्वेश्चिन लिकला दुईहजार उशे मैट्रिक आ ओटीटी दुटा जाकर क्वेश्चन पत्र लिकला दुई हजार बैश रूनिभर्सीटी क्वेश्चन लिक्ला दुईहजारेसे प्लस टू क्वेश्चिन लिक्लाएसएसईसी आकाउंट एक्जाम जो रिक्रुटमेंट एग्जाम तार क्वेश्चन लिक्ला দুই হাজার তেইশে সেই ওপিএসি রিভিল মেন একজাম লা তার কোশ্চিন লিক গোটে বড় রাকেট কথা সামনা আসিল এসএসবি সভিস সিলেকশন বোর্ড আছে তার জুনিয়র ক্লর্কর কোশ্চিন লিক হয়েছিল এএসও এক্সাম রোশিন লিক হয়েছে ওড়শার অনেক কোশ্চিন পরীক্ষা পত্র হরকারী নিযুক্তি হো বারম্বার কোশ্চিন লিক হোক বড় দুঃখর কথা যেভাবে ভাবে কেন্দ্র সরকার বর্তমান ইউজিসি নেট পরে রেসপন্স নেই ଘଟଣାର ସିବିଆଇ ଇନକ୍ୱାରୀ ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ ଗଣମାଧ୍ୟମ ସାମ୍ନାରେ ଜବାବ ରଖିଛନ୍ତି ଆମେ ଯେତେବେଳେ ବିରୋଧୀ ଦଳରେ ଥିଲୁ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଯେତେବେଳେ ସମସ୍ତ କଥା ଏ କୋଶ୍ଚିନ୍ ଲିଗ୍ କଥା ଆମେ ସାମ୍ନାକୁ ଆଣୁଥିଲୁ ନା ବିଜୁ ଜନତା ଦଳ ସରକାରକୁ ବିଭାଗୀୟ ମନ୍ତ୍ରୀ ସାମ୍ନାକୁ ଆସୁଥିଲେ ଇ ଯେତେ ବିଭାଗ ଅଛି ସେ ଓଏସ୍ଏସ୍ସି ଓପିଏସ୍ସି ଏସବୁ ହେଉଛି ଯିଏ ଡିପାର୍ଟମେଣ୍ଟ ଅଣ୍ଡରରେ ମୁଖ୍ୟମନ୍ତ୍ରୀ ନିଜେ ନବୀନ ବାବୁ ହେଉଛନ୍ତି ବିଭାଗର ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଥରେଟେ ବି ପାର୍ଟି ଖୋଲନ୍ତି ନାହିଁ

ইয়ে হই বিজু জনতা দলর আবিমুখ্য যেত সরকারের দ্বিতীয় কথাটি যেটা কুবি যে ইন বিটুইন দ লাইন কেন গণমাধ্যম সমস্ত দক্ষ প্রতিনিধি সস্মিত বাবু যে ঘটনাটি উল্লেখ করেছেন তার ইন বিটিন দ লাইন কিনা লাইন হনতা দল তার আইডেটি ক্রাইসিস দিল্লী আজ যেত লোকসভার বিজু জনতা দল শুনে হয়ে যাই সেতার ମେସେଜ ଦେବା ପାଇଁ ଚାହୁଁଛନ୍ତି ଯେ ଆମେ ବିରୋଧୀ ଦଳରେ ଅଛୁ ଓଡ଼ିଶା ଲୋକ ଦୀର୍ଘଦିନ ଧରି ସନ୍ଦେହରେ ଥିଲେ ଯେ ବିଜୁ ଜନତା ଦଳ କାହା ପାଖରେ ଅଛି ସରକାରୀ ଦଳରେ ଅଛି ନା ବିରୋଧୀ ଦଳଙ୍କ ଗ୍ରୁପରେ ଅଛି ଦୁଇହଜାର ଚବିଶ ନିର୍ବାଚନ ପରେ ବିଜୁ ଜନତା ଦଳ ତାର ଆଇଡେଣ୍ଟି କ୍ରାଇସି ହେଇଛି ଏବଂ ସେମାନେ ଦିଲ୍ଲୀରେ ଏବେ ସତ୍ତା ଖୋଜୁଛନ୍ତି ଏବଂ ଟ୍ୱିଟ୍ କରିକି ସସ୍ମିତ ବାବୁ ମେସେଜ ଦେଉଛନ୍ତି ଯେ ନାଇଁ ଆମେ ବିରୋଧୀ ଦଳ ପକ୍ଷରେ ଅଛୁ ଇଏ ହେଉଛି ବିଜୁ ଜନତା ଦଳର ଆଜି ଦିନର ରାଜନୈତିକ ସ୍ଥିତି দুই হাজার উনিশ নির্বাচন বিজ্ঞ জনতা দলর বার জন সাংসদ কু লসভার ওশার লোক নির্বাচিত করে পঠাইলে সে সাংসদ মানে দিল্লী যাই করুলে কণ কি মহা মিত্র ব্যাগ উঠেলে কিয়ে দিল্লী প্রেস ক্লবরে বসি কলে তা গণমাধ্যম দেখু এবার বিজু জনতা দল কু ও লোক রাস্তা দেখাই যে উনিশ রে বার দিয়ে দুই হাজার চব্বিশ নির্বাচন সেটা জিরো হয়ে গলা। ওড়িশার বিজু জনতা দল লোকসভা নির্বাচন শূন্য হয়ে গলা। তেম দিল্লী সস্মিত বাবু লাগুচি যে বিজু জনতা দলর আপনি পলিটিকা আইডেটি না সেই রাজ্যসভার প্রোটেষ্ট করি তা আইডেটি জাহিরা যাচ্ছেন কিন্তু ওড়শা লোক এখন গ্রহণ করবে এবং তাঁর সস্মিত বাবুঙ্কর এন্টায়ার টুইটর মেসেজ দেখ বারম্বার আমি ହାଉସ୍ ଭିତରୁ ଗଲୁ ହାଉସ୍ ବାହାରେ କହିଲୁ ଆମେ ଅପୋଜିସନ୍ ପାର୍ଟିରେ ଅଛୁ ତ ଏସବୁର ଆବଶ୍ୟକତା କ'ଣ ଅଛି ତେଣୁ ମୂଳ କଥା ହେଲା ଯେ ସସ୍ମିତ ବାବୁଙ୍କୁ ସଦ୍ବୋଧି ଦିଅନ୍ତୁ ଏଭଳି ସମ୍ବେଦନଶୀଳ ଘଟଣା ରାଜନୀତି କରନ୍ତୁ ନାହିଁ ଯଦି ତାଙ୍କର ପଲିଟିକାଲ ଆଇଡେଣ୍ଟି କ୍ରାଇସିସ୍ ହେଇଛି ବିଜୁ ଜନତା ଦଳର ଦିଲ୍ଲୀ ଲେବୁଲରେ ସେ ଅନ୍ୟ ବାଟ ଧରନ୍ତୁ ଛାତ୍ରଙ୍କୁ ନେଇକି ରାଜନୀତି କରନ୍ତୁ ନାହିଁ